ନମସ୍କାର ଓଡ଼ିଶା, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆପଣମାନେ ଯଦି ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶାର କେତେକ ପ୍ରାଚୀନ କୀର୍ତ୍ତି ଓ ତାହାର ନିର୍ମାତାଙ୍କ ବିଷୟରେ। ପ୍ରଥମେ ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଆଲୋଚନା କରିବା। ପୁରୀର ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଓ ଅନଙ୍ଗ ଭୀମଦେବ ତାହା କାର୍ଯ୍ୟ ଶେଷ କରିଥିଲେ। ତାହା ଦ୍ୱାଦଶ ଶତାବ୍ଦୀରେ ହୋଇଥିଲା। ତାପରେ ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। କେବେ? ଦଶମ ଶତାବ୍ଦୀରେ। ଯେଉଁ ପୁରୀ, ଏ ଯେଉଁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର। ତାପରେ ତୃତୀୟରେ ରହିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର। ତାହାକୁ ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। କେବେ? ତ୍ରୟୋଦଶ ଶତାବ୍ଦୀରେ। ତାପରେ ରହିଲେ ଆମର ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର। ସେ ଅନନ୍ତ ବାସୁଦେବ ମନ୍ଦିରକୁ ରାଣୀ ଚନ୍ଦ୍ରିକା ଦେବୀ ତିଆରି କରିଥିଲେ। କେବେ? ଆମର ତ୍ରୟୋଦଶ ଶତାବ୍ଦୀରେ। ସିଏ ଥିଲେ ତୃତୀୟ ଅନଙ୍ଗ ଭୀମଦେବଙ୍କ ଝିଅ। 5 ନମ୍ବରରେ ରହିଲେ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରକୁ ମଧ୍ୟ ଯଯାତି କେଶରୀ ନିର୍ମାଣ କରିଥିଲେ ଦଶମ ଶତାବ୍ଦୀରେ। ଷଷ୍ଠରେ ରହିଲେ ରାଜାରାଣୀ ମନ୍ଦିର। ତାକୁ ବି ଯଯାତି କେଶରୀ ନିର୍ମାଣ କରିଥିଲେ ଏକାଦଶ ଶତାବ୍ଦୀରେ। ଭୁବନେଶ୍ୱରକୁ, ଓଡ଼ିଶାକୁ ଆମର ମନ୍ଦିର ମାଳିନୀ ସହର କୁହାଯାଏ। ଆଉ ଯଯାତି କେଶରୀ ଭୁବନେଶ୍ୱରର ବହୁତ ଗୁଡ଼ିଏ ମନ୍ଦିର ନିର୍ମାଣ କରିଥିଲେ ତାଙ୍କ ପିରିୟଡ଼ରେ। ସପ୍ତମରେ ରହିଲେ ଆମର କଟକର ବାରବାଟୀ ଦୁର୍ଗ। କଟକର ବାରବାଟୀ ଦୁର୍ଗକୁ ନୃପକେଶରୀ ନିର୍ମାଣ କରିଥିଲେ ଦଶମ ଶତାବ୍ଦୀରେ। 8 ନମ୍ବରରେ କଟକ ସହର। କଟକ ସହରକୁ ମଧ୍ୟ ନୃପକେଶରୀ ନିର୍ମାଣ କରିଥିଲେ ଦଶମ ଶତାବ୍ଦୀରେ। 9ରେ କାଠଯୋଡ଼ିର ପଥର ବନ୍ଧ। ଆମେ କହିଥିଲେ, ଆମର କଟକ ସହରଟା ତିନୋଟି ନଦୀର ମଝିରେ ରହିଛି। ତେଣୁକରି କଟକ ସହରକୁ ଏଇ ବନ୍ୟାର ବିପଦରୁ ରକ୍ଷା କରିବା ପାଇଁ କାଠଯୋଡ଼ିର ପଥର ବନ୍ଧ ନିର୍ମାଣ କରାଯାଇଥିଲା। ସେ ମର୍କତ କେଶରୀ ଏକାଦଶ ଶତାବ୍ଦୀରେ ନିର୍ମାଣ କରିଥିଲେ। 10ରେ ରହିଲେ ଆମର ଉଦୟଗିରିର ରାଣୀ ଗୁମ୍ଫା। ତାକୁ ଓଡ଼ିଶାର ରାଜା ଖାରବେଳ ତିଆରି କରିଥିଲେ ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ। 11 ନମ୍ବରରେ ଆମର ରହିଲା ଶିଶୁପାଳଗଡ଼, ଯେଉଁଟାକି ଭୁବନେଶ୍ୱରରେ ରହିଛି। ତାକୁ ଆମର ଶିଶୁପାଳ କେଶରୀ ତିଆରି କରିଥିଲେ ଏକାଦଶ ଶତାବ୍ଦୀରେ। 12 ନମ୍ବରରେ ରହିଲା ଆମର କପିଳାସ, ଢେଙ୍କାନାଳର କପିଳାସର ଚନ୍ଦ୍ରଶେଖର ମନ୍ଦିର। ତାକୁ ଆମର ଲାଙ୍ଗୁଳା ନରସିଂହ ଦେବ ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରିଥିଲେ। 13 ନମ୍ବରରେ ରହିଲା ମୁକ୍ତି ମଣ୍ଡପ। ପୁରୀ ପ୍ରେମିସେସ୍ ଭିତରେ ଯେଉଁ ମନ୍ଦିର ଅଛି, ମୁକ୍ତି ଯେଉଁ ମଣ୍ଡପ ଅଛି, ମୁକ୍ତି ମଣ୍ଡପ, ତାକୁ ପ୍ରତାପ ରୁଦ୍ରଦେବ ତିଆରି କରିଥିଲେ। 14 ନମ୍ବର ରହିଲା ଆମର ଯାଜପୁରର ବିରଜା ମନ୍ଦିର, ଯାହାକୁ ଯଯାତି କେଶରୀ, ଦ୍ୱିତୀୟ ଯଯାତି କେଶରୀ ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରିଥିଲେ। 15ରେ ରହିଲେ ଆମର ବିମଳା ମନ୍ଦିର, ଯେଉଁଟାକି ପୁରୀ ଭିତରେ, ପୁରୀ ମନ୍ଦିର ଭିତରେ ରହିଛନ୍ତି। ତାକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଆଜିର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ଦିଅନ୍ତୁ ଓ ସେୟାର ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କିନ୍ତୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ।